ପ୍ରାର୍ଥନା ବେଳକୁ ଟିକେ ଉଠିଯିବ, ଆମେ ରେଡି ହେଇନାହାନ୍ତି ତ? ହଁ, ମୁଁ ଆଖି ଦେଖି କରିବେ ନା କଣ? ସମାନ ସଜ ଦେଖୁ ଦେଖୁ ଦେଖୁଥିବେ, ଆଖି ବନ୍ଦ କରୁ କରୁ ଚମ୍ପଟ ମାରିବେ। ପ୍ରାର୍ଥନା ପ୍ରାର୍ଥନା ଆମେ ସଂଶୋଧନ କରିବା ପରିବେଶକୁ। ଜୟ ପ୍ରଭୁ ସର୍ବଶକ୍ତିମାନ ମହିମାମୟ ଗୌରବ ସଂଧମମୟ ପ୍ରଭୁ, ତୁମର ପବିତ୍ର ଆଶ୍ଚର୍ଯ୍ୟ ନାମ ଧନ୍ୟ ହୁଅ। ଦୁର୍ଦିନରେ ଆମମାନଙ୍କୁ ତୁମର ସେବା କରିବା ପାଇଁ ପ୍ରଶସ୍ତ ଭାବରେ ଅନୁଗ୍ରହର ଦ୍ୱାର ଖୋଲିଛ ପ୍ରଭୁ, ତୁମ ନାମର ଧନ୍ୟ ହୁଅ। ପ୍ରାର୍ଥନା କରୁଛି ପ୍ରଭୁ, ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କର, ତୁମ ଦୟାନୁଗ୍ରହ ସମସ୍ତଙ୍କର ସହବର୍ତ୍ତୀ ହେଉ, ମହିମା ଗୌରବ ତୁମରି ହେଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଇକ୍ ଟିକେ ଅସୁବିଧା ହେଉଛି, କଥା କହିଲା ବେଳକୁ ଆମ ଗଳାକୁ ଜଣାପଡ଼ିଯାଏ, ସ୍ୱର ରେଜ୍ ହେବା ପାଇଁ କିଛି ଅଡୁଆ ଅଛି। ଗୋଟେ ଗୀତ ଆଣିବା, ହେ ଦୁନିଆ ଅନ୍ଧାର ପଥେ ଆଲୋକ ଜଳି ଦିଅ ପ୍ରଭୁ, ଆଲୋକ ଜଳି
Praise the Lord.